ଗତକାଲି ଥିଲା ପବିତ୍ର ଇଦ୍ ଉଲ୍ ଫିତର। ଦୀର୍ଘ ଏକ ମାସର ଉପବାସ ବ୍ରତ ରମଜାନର ଉଦଯାପନ ହୋଇଛି। ଏହି ପର୍ବ ପାଇଁ ଉତ୍ସବ ମୁଖର ହୋଇଥିଲା ସମଗ୍ର ଦେଶ। ସହରର ମୁସଲିମ ସମ୍ପ୍ରଦାୟର ଛୋଟ ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବରେ ସାମିଲ ହୋଇଥିଲେ। ମସଜିଦରେ ଚାଲିଥିଲା ସମୂହ ନମାଜ ପାଠ, ଘରେ ବି ଚାଲିଥିଲା ନମାଜ ପାଠ। ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି ମୁସଲିମ ଭାଇ ଓ ଭଉଣୀ। ବିରିୟାନୀ, ଲଚ୍ଛା, ସିମେଇ, ଖଜୁର ଓ ସରବତ ପ୍ରସ୍ତୁତ ହୋଇ ରହିଥିଲା। ଇଦ୍ ସହ ଶେଷ ହୋଇଛି ଦୀର୍ଘ ଏକ ମାସ ଧରି ଚାଲିଥିବା ବ୍ରତ। ଦିନସାରା ଉପବାସ ରହି ରାତିରେ ରୋଜା ପାଳିଥିଲେ। ଏହା ରମଜାନ ମାସକୁ ଇସଲାମରେ ସବୁଠୁ ପବିତ୍ର ମାସ ବୋଲି କୁହାଯାଇଥାଏ। ଏହି ସମୟରେ ଗରିବ ଲୋକମାନଙ୍କୁ ଦାନ ଦିଆଯାଇଥାଏ। ବିଶ୍ୱାସ ରହିଛି ଏପରି କଲେ ଆଲ୍ଲା ଖୁସି ହୋଇଥାନ୍ତି। ସମୂହ ନମାଜ ପାଠ ପାଇଁ ଗଞ୍ଜାମ ଭଞ୍ଜନଗର ମସଜିଦରେ ସକାଳୁ ସକାଳୁ ଭିଡ଼ ପରିଲକ୍ଷିତ ହୋଇଥିଲା। ସମସ୍ତ ମୁସଲମାନ ଭାଇ ଭଉଣୀ ମସଜିଦ ଯାଇ ନମାଜ ପଢ଼ିବା ସହ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ ଏବଂ ଭଞ୍ଜନଗରର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ କିଛି ସ୍ୱତନ୍ତ୍ର ଉପହାର ଦେବା ସହିତ ପବିତ୍ର ଇଦ୍ ଉଲ୍ ଫିତର ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଏହି ପବିତ୍ର ଦିନରେ ବର୍ଷସାରା ଯାହା ଆୟ କରିଥିବ ତାର ଅଢ଼େଇ ଭାଗ ଗରିବ ଓ ନିଃସହାୟ ବ୍ୟକ୍ତିଙ୍କୁ ଦାନ କଲେ ପୁଣ୍ୟ ହୁଏ ବୋଲି ବିଶ୍ୱାସ ରହିଛି। ଇସଲାମ ପରମ୍ପରା ଅନୁସାରେ ଏହି ରମଜାନ ମାସ ହିନ୍ଦୁମାନଙ୍କ କାର୍ତ୍ତିକ ମାସ ଭଳି ସବୁଠାରୁ ପୁଣ୍ୟ ଓ ପବିତ୍ର ମାସ। ମାସ ସାରା ରୋଜା ଓ ଇବାଦତ କରାଯିବାର ପରମ୍ପରା ରହିଥାଏ। ତେବେ ମୁସଲମାନ ଶ୍ରଦ୍ଧାଳୁମାନେ ଭୋରରୁ ଉଠି ଉପବାସ ରଖିଥିଲେ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ନିର୍ଜଳ ଉପବାସ ବ୍ରତ ପାଳନ କରିବା ସହିତ ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା ଇତ୍ୟାଦି ଇନ୍ଦ୍ରିୟଗୁଡ଼ିକ ଉପରେ ସଂଯମ ଅବଲମ୍ବନ କରାଯାଇଥାଏ ବୋଲି ବିଶ୍ୱାସ ରହିଛି। ମୋର ନାଁ ଏମ୍ ଡି ଗୁଲାମ ଅହମଦ। ମୁଁ ଏ ଜାମିଆ ମସଜିଦ୍ କମିଟି ଭଞ୍ଜନଗର ସଭାପତି ଅଟେ। ଆମର ଏ ମାସ 30 ଦିନ ଆମେ ଉପବାସ ରଖୁ। ଜହ୍ନ ଦେଖିଲା ପରେ ଆମେ ଉପବାସ ଆରମ୍ଭ କରୁ, ଯାହାକି ସକାଳୁ 3ଟା ଅଧେରେ ତାକୁ ଆମେ ସେହେରି କହୁ। ସେଇଠି ଯାହା ଆମେ ଖାଆ ପିଆ କରୁ। ତାପରେ ସନ୍ଧ୍ୟା 6ଟାରେ ସେଟାକୁ ଇଫ୍ତିଆରି କହୁ। ସେଇଠି ଆମେ ଆମର ଉପବାସ ଭଙ୍ଗ କରୁ। ଆଉ ରାତି 8ଟା ପରେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆମେ ତାରାବି ନମାଜ ପାଠ କରୁ। ସବୁ ମୁସଲମାନ ଭାଇମାନେ ଆସି ମସଜିଦରେ ତାରାବି ନମାଜ ପାଠନ କରନ୍ତି। ଆଉ 30 ଦିନ ପରେ ଆମେ ପୁଣି ଜହ୍ନ ଦେଖିଲା ପରେ ଆମ ଉପବାସ ଆମେ ଭଙ୍ଗ କରୁ। ସନ୍ଧ୍ୟାରେ ଉପବାସ ଭଙ୍ଗ କରି ତାର ଦିନ ଆମେ ঈଦ୍ ପାଳନ କରୁ, ଯାହାକି ରମଜାନ ঈଦ୍ କହନ୍ତି। ঈଦ୍ ଉଲ୍ ଜୁହା, ঈଦ୍ ଉଲ୍ ଫିତର ପାଳନ କରୁ। ସେ ঈଦ୍ ଉଲ୍ ଫିତରରେ ଆମେମାନେ ଏ ପାଖାପାଖି ଅଞ୍ଚଳରୁ ସବୁ ଆସନ୍ତି ଆଉ ଆସି ଏଇଠି ନମାଜ ପାଠ କରନ୍ତି। ସେଇଟା ଆମେ ସେଦିନଠୁ ଆମର ରୋଜା ବନ୍ଦ ହୋଇଯାଏ। ଖାଇବା ଆମେ ଖାଆ ପିଆ କରୁ। ଘରେ ସମସ୍ତଙ୍କର ପର୍ବପର୍ବାଣୀ ପାଳନ କରନ୍ତି ସବୁ ମୁସଲମାନ ଭାଇମାନେ। ଆଉ ଆମର ଏଇଟା ପ୍ରଥା ରହି ଆସିଛି, ଆମର ঈଦ୍ ନମାଜ ସରିଲା ପରେ ଆମେ ସ୍ଥାନୀୟ ବିଧାୟକଙ୍କ ପାଖକୁ ଯାଉ, ତାଙ୍କୁ ଆମେ ଆମର ଶୁଭକାମନା ଜଣାଉ। ଆଇଆଇସିଙ୍କ ପାଖକୁ, ଭଞ୍ଜନଗର ଆଇଆଇସିଙ୍କ ପାଖକୁ ଯାଉ, ତାଙ୍କୁ ଶୁଭକାମନା ଜଣାଉ। ଆଉ ଭଞ୍ଜନଗର ନଗରପାଳ ପାଖକୁ ଯାଉ। ଆଉ ଯେ ଅଛି ରାଜନୈତିକ ବ୍ୟକ୍ତି, ସମସ୍ତଙ୍କ ପାଖକୁ ଯାଇକି ଆମେ କମିଟି ଘରକୁ ଯାଇ ସେମାନଙ୍କୁ କିଛି ଉପହାର ଦେଇକି ଆମେ ତାଙ୍କୁ ଶୁଭକାମନା, ঈଦ୍ର ଶୁଭକାମନା ଜଣାଉ।